ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ଏକ ନୂଆ ଦିନ ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିକାର ଭିଡ଼ିଓରେ ଆମେମାନେ କଳିଙ୍ଗ ହସ୍ପିଟାଲ ପାଖରେ ଛିଡ଼ା ହେଇଛୁ। ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି କଳିଙ୍ଗ ହସ୍ପିଟାଲ ବା ନାଲକୋ ଛକ। ଏହି ଛକରୁ ମୁଁ ଆପଣମାନଙ୍କୁ ଡମଣା ପର୍ଯ୍ୟନ୍ତର ରାସ୍ତାର ଭ୍ୟୁ ଦେଖେଇବି। ସାଙ୍ଗମାନେ, କଳିଙ୍ଗ ହସ୍ପିଟାଲ ଠାରୁ ଆମର ଡମଣା ଛକ କମ୍ ସେ କମ୍ 2 କିଲୋମିଟର। ସାଙ୍ଗମାନେ, 2 କିଲୋମିଟର ରାସ୍ତା ମୁଁ ଯଦି ଗାଡ଼ିରେ ଅତିକ୍ରମ କରିବି, ତାହେଲେ ଆପଣମାନଙ୍କୁ ସେତିକି ଜିନିଷ ଦେଖେଇବାକୁ ପାରିବି ନାହିଁ, ଯେଉଁ ଜିନିଷ କି ଆପଣମାନେ ଦେଖିବାକୁ ଆଶା କରୁଥିବେ ଏ ଭିଡ଼ିଓରେ। ତେଣୁକରି ମୁଁ ସାଇକେଲ ମାଧ୍ୟମରେ ଭିଡ଼ିଓ ବନାଉଛି, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ସୁନ୍ଦର ଏବଂ ସ୍ୱଚ୍ଛ ପରିଷ୍କାର ଭାବରେ ଆପଣ ସମସ୍ତ ଜାଗାକୁ ଦେଖିପାରିବେ। ଏଟା ଆଞ୍ଚଳିକ ଚିକିତ୍ସା ଅନୁଷ୍ଠାନ କେନ୍ଦ୍ର। ଏଠି ମଧ୍ୟ ବସ୍ ଷ୍ଟପ୍ ରହିଛି। ସାଙ୍ଗମାନେ, ଯେମିତିକି ମୁଁ ଆଗ ଭିଡ଼ିଓରେ, ସମସ୍ତ ଭିଡ଼ିଓରେ କହି ଆସୁଛି, ଭୁବନେଶ୍ୱରରେ ଯାତାୟାତ ପାଇଁ କୌଣସି ଅସୁବିଧା ନାହିଁ। ଲୋକମାନେ ଏଠି ବହୁତ ହି ଆରାମସେ ଯା ଆସ କରିପାରନ୍ତି। ଓଡ଼ିଶା ସରକାର ଗମନାଗମନ ନିମନ୍ତେ ବହୁତ ପ୍ରକାର ସୁବିଧା ଉପଲବ୍ଧ କରିଦେଇଛି। ଏଠି ଆପଣ ସ୍ଥାନେ ସ୍ଥାନେ ରହିକିନା, ରେଳକୁଞ୍ଜ, ଏଇ ଜାଗାଟା ନାଁ ହେଉଛି ରେଳକୁଞ୍ଜ। ଏଠି ଆପଣ ସ୍ଥାନେ ସ୍ଥାନେ ରହି ଭଲ ଭଲ ଟିଫିନ୍ ଷ୍ଟଲ୍ ଗୁଡ଼ିକ ରହିଛି, ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ଏଠି ମନ୍ଦିରକୁ ଯିବା ପାଇଁ ଫୁଲମାଳ ଗୁଡ଼ିକ ରହିଛି। ଆପଣ ଏ ଫୁଲମାଳ ଗୁଡ଼ିକ ନେଇ ମନ୍ଦିରକୁ ଲୋକମାନେ ଯାଆନ୍ତି। ଏଠି ଫୁଡ୍ ଷ୍ଟଲ୍ ବି ରହିଛି। ଆପଣ ଯେଉଁ ପ୍ରକାର ଫଳ ଖାଇବାକୁ ଆଶା, ସକାଳେ ସକାଳେ ଟିକେ ବୁଲି ଆସିଲା ବେଳକୁ ମର୍ଣ୍ଣିଂ ୱାକ୍ ଲୋକମାନେ ଫଳ କିଣି ନେଇଯାଆନ୍ତି, ଯାହାଫଳରେ କି ତାଙ୍କ ପରିବାର ସହିତ ସେମାନେ ମଧ୍ୟ ଫଳର ଆନନ୍ଦ ନେଇଥାନ୍ତି। ଏଇଟା ହେଉଛି ରେଲୱେ ସଦନ। ଗାଡ଼ି ଯେତିକି ବଡ଼ ନୁହଁ, ସାଉଣ୍ଡ ତାଠୁ ବେଶୀ। ଏଟା ହେଉଛି ରେଲୱେ ସଦନ। ଆପଣମାନଙ୍କୁ, ସାଙ୍ଗମାନେ, ମୋତେ ତ ଇଚ୍ଛା ହେଉଛି ସମସ୍ତ ଅଫିସ ଭିତରକୁ ଯାଇ, ତାର ବାଉଣ୍ଡ୍ରି ଭିତରକୁ ଯାଇ ଭିଡ଼ିଓ କରିବା ପାଇଁ, କିନ୍ତୁ ସମ୍ଭବ ନୁହେଁ, କାହିଁକି ନା ରେଷ୍ଟ୍ରିକ୍ସନ୍ ରହିଛି। ମୁଁ ଆପଣମାନଙ୍କୁ ଯଥାସମ୍ଭବ, ଏଇଟା ରସୁଲଗଡ଼। ରସୁଲଗଡ଼କୁ ଯିବା ପାଇଁ ଏଇ ବାଟରେ ଆପଣ ଯାଇପାରିବେ। ପୁରା ସିଧା ଗଲେ ରସୁଲଗଡ଼ ଛକରେ ବି ଆପଣ ଉଠି ଯାଇପାରିବେ। ଏଠି ରାସ୍ତା ଗୁଡ଼ିକ ବହୁତ ଉନ୍ନତ ଧରଣର ନିର୍ମାଣ କରାଯାଇଛି। ରାସ୍ତାରେ କୌଣସି ପ୍ରକାର ଆପଣ କ୍ଷତ ଅଂଶ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଏତିକି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଯେ କିଏ କେତେବେଳେ କେଉଁ ପଟରୁ ପଶି ଆସିବ, କିଛି ଗ୍ୟାରେଣ୍ଟି ନାହିଁ। ଲୋକମାନେ ଗାଡ଼ି ଚଲେଇଲା ବେଳକୁ ଭାବନ୍ତି ସେ ଉଡ଼ାଜାହାଜ ଉପରେ ବସିଛନ୍ତି। ତେଣୁକରି ରାସ୍ତାରେ ଚାଲି ଯାଉଥିବା ଲୋକକୁ ସିଏ ଏତେ ନଜର ଦିଅନ୍ତି ନାହିଁ। ଜଣେ ସାଇକେଲରେ ଯାଉଛି, ଜଣେ ବାଇକରେ ଯାଉଛି, ସେମାନେ ତ ଭାବନ୍ତି ମୁଁ ତ ଗାଡ଼ି ଚଲାଉଛି ଆଉ ମୋର କିଛିଟା ଭୁଲ ନଥାଏ ବୋଲି ଭାବନ୍ତି। କିନ୍ତୁ ତାଙ୍କୁ ବି ଦେଖିବା ଦରକାର ସେ ଲୋକମାନେ କିଭଳି ଭାବରେ ତାଙ୍କର ଅସୁବିଧା ନ ହେବା ସହିତ ଅନ୍ୟମାନଙ୍କର ବି ଅସୁବିଧା ନ ହେବ। ଦେଖନ୍ତୁ, ଏଠି ସିଟି ବସ୍ ଗୁଡ଼ିକ, ମୋ ବସ୍ ଗୁଡ଼ିକ ସକାଳୁ ସକାଳୁ ଚାଲିବା ଷ୍ଟାର୍ଟ କରିସାରିଲାଣି। ଏଠି ଆପଣ ସବୁ ପ୍ରକାର ଟିଫିନ୍ ଷ୍ଟଲ୍, ଦୋକାନ ବଜାର ଦେଖିପାରୁଥିବେ, ଯେଉଁଟାକି ବର୍ତ୍ତମାନ ଖୋଲିନି। ଧୀରେ ଧୀରେ ବହୁତ ଜଲ୍ଦି ଖୋଲିଯିବ। ଏଠାରେ ବହୁତ ହି ସୁନ୍ଦର ସୁନ୍ଦର ଦୋକାନ ବଜାର ଗୁଡ଼ିକ ରହିଛି। କିନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଗୋଟିଏ 35-40 ବର୍ଷ ବୟସ ହେଇଥାଏ ଆପଣମାନଙ୍କୁ, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଜୟଦେବ ବିହାର ରାସ୍ତାଟି 10 ବର୍ଷ ପୂର୍ବରୁ କିଭଳି ଥିଲା। ମୁଁ ଛୋଟ ଥିଲି ଯେତେବେଳେ, ଏସବୁ ଜିନିଷ କିଛି ନଥିଲା ସାଙ୍ଗମାନେ। କିନ୍ତୁ ଆଜିକାର ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା ପରେ ବହୁତ ଡେଭଲପ୍ କରିଯାଇଛି। ବୁଲି ଦେଖିବାକୁ ଭଲ ଲାଗୁଛି। ଭାବୁଥିଲି ଯେ ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ଯଦି ଭିଡ଼ିଓ କରିଥାନ୍ତି, ଆପଣମାନଙ୍କୁ ସେହି ସମୟର ବି ଭ୍ୟୁ ଆପଣମାନେ ଦେଖିପାରୁଥାନ୍ତେ। କିନ୍ତୁ କିଛି କଥା ନାହିଁ, ଆଜି ଭିଡ଼ିଓ କରୁଛି, ଆଉ 10 ବର୍ଷ ପରେ ମଧ୍ୟ ଏ ଜିନିଷ ଆପଣ ଦେଖିବାକୁ ପାଇବେ ନାହିଁ। ସେତେବେଳେ ଏଇଟା ହେଇଯିବ ପୁରୁଣା। ଏଇଟା ହେଉଛି ଗୋଟେ ଭାରତ ପେଟ୍ରୋଲ ପମ୍ପ। ଆପଣମାନେ ଦେଖନ୍ତୁ, ଭାରତ ପେଟ୍ରୋଲ ପମ୍ପ ଏଠି ରହିଛି। ଏ କେତେ ବଡ଼ ପେଟ୍ରୋଲ ପମ୍ପ! କମ୍ ସେ କମ୍ ଦିନକୁ ଲକ୍ଷେ ଗାଡ଼ି ଏଠି ପେଟ୍ରୋଲ ଭର୍ତ୍ତି କରୁଥିବେ। ଭୁବନେଶ୍ୱର ଲେଖା ହେଇଛି। ହଁ, ନିହାତି ସାଙ୍ଗମାନେ, ଏଇଟା ଭୁବନେଶ୍ୱର ଭିତରେ ଅଛି। ତେଣୁକରି ଭୁବନେଶ୍ୱର ଲେଖିବାରେ କୌଣସି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ଡମଣା ଛକ ଆଡ଼କୁ ଯାତ୍ରା ଆମର ଆରମ୍ଭ ହେଇଛି। ଏ ରାସ୍ତାରେ ଆପଣ କିଟ୍ କ୍ୟାମ୍ପସ୍ ବି ଦେଖିବାକୁ ପାଇବେ। କିନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ କିଟ୍ କ୍ୟାମ୍ପସ୍ ପର୍ଯ୍ୟନ୍ତ ପାଇବେ ନାହିଁ। ମୁଁ ଆଉ ଗୋଟିଏ ଭିଡ଼ିଓ କରିବି, ଯେଉଁଥିରେ କି ଆପଣ କିଟ୍ କ୍ୟାମ୍ପସ୍ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ପାଇବେ। ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରୁଥିବେ ଏବଂ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରୁଥିବେ। ସାଙ୍ଗମାନେ, ଆଉ ପାଞ୍ଚ ଛଅଟି ସବସ୍କ୍ରାଇବର୍ ଅଛି 100ଟା ସବସ୍କ୍ରାଇବର୍ ହେବା ନିମନ୍ତେ। ଆଶା କରୁଛି ଆପଣମାନେ ତାକୁ ବହୁତ ଜଲ୍ଦି ପୂରଣ କରିଦେବେ। ମୋ ପରିଶ୍ରମ ଆପଣମାନଙ୍କୁ ବୃଥା ଯିବ ନାହିଁ। ସାଙ୍ଗମାନେ, ଯଦି ଆଉ କିଛି ମୁଁ ଡେଭଲପ୍ କରିପାରିବି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ତାକୁ ପରିବର୍ତ୍ତନ କରି ଡେଭଲପ୍ କରିବାକୁ ଚେଷ୍ଟା କରିବି। ଏଠି ଆପଣ ବିଭିନ୍ନ ପ୍ରକାର ଫ୍ରୁଟ୍ ଏବଂ ଟିଫିନ୍ ଷ୍ଟଲ୍ ଗୁଡ଼ିକ ଏଠି ପ୍ରାୟ ଦେଖୁଥିବେ। ସକାଳ ସକାଳ ସମୟ, ଲୋକମାନେ ଖାଦ୍ୟପେୟ ଗ୍ରହଣ କରୁଛନ୍ତି, କରିବେ। ପାଖାପାଖି ଆମେ ଡମଣା ଛକ ଯାଏଁ ପହଞ୍ଚି ଆସିଲୁଣି। ବିଭିନ୍ନ ପ୍ରକାର ଦୋକାନ ବଜାର ଏଠାରେ ରହିଛି। ସାଙ୍ଗମାନେ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ସାଇକେଲର ବ୍ୟବସ୍ଥା ବି ରହିଥିଲା। ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ସାଇକେଲ ବ୍ୟବସ୍ଥା ବି କରିଛି। ଲୋକମାନେ ସାଇକେଲରେ ମଧ୍ୟ ଯାତାୟାତ କରିପାରିବେ ଏଠାରୁ। ଏଇଠି ଏଇ ଯେଉଁ ଟ୍ରାଫିକ୍ ଛକଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଡମଣା ଟ୍ରାଫିକ୍ ଛକ। ସାଙ୍ଗମାନେ, ମୁଁ ଆଜିକାର ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ଛକ ଯାଏଁ ଦେଖେଇବାକୁ ଚେଷ୍ଟା କରିଛି। ଯଦି ଆପଣମାନେ ଆମ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ସାଙ୍ଗମାନେ, ଡମଣା ଟ୍ରାଫିକ୍ ଛକ। ଭିଡ଼ିଓ କିପରି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜିକାର ଭିଡ଼ିଓ ସାଙ୍ଗମାନେ ଏତିକି ରହୁଛି। ସାଙ୍ଗମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।